ସମସ୍ତ ଗୁରୁଜନମାନଙ୍କୁ ମୋର ପ୍ରଣାମ। ମୁଁ ଓମପ୍ରକାଶ ଚୌଧୁରୀ, କଳିଙ୍ଗ ଇଂରାଜୀ ମାଧ୍ୟମ ବିଦ୍ୟାଳୟର ପଞ୍ଚମ ଶ୍ରେଣୀର ଛାତ୍ର ଅଟେ। ମୁଁ ଆଜି ଆପଣମାନଙ୍କୁ ଗୋଟିଏ କାହାଣୀ କହିବାକୁ ଯାଉଛି। ମୋ କାହାଣୀର ନାଁ ହେଲା ବିଲେଇର ଲଢ଼େଇରେ ମାଙ୍କଡ଼ର ଫାଇଦା। ଗୋଟିଏ ଗାଁରେ ଦିଟା ବିଲେଇ ରହୁଥିଲେ। ଜଣକ ନାଁ ହେଲା ଟିମି, ଜଣକ ନାଁ ହେଲା ନିମି। ସେ ଦି ଜଣ ବହୁତ ଭଲ ସାଙ୍ଗ। ଦିନେ ସେ ଦି ଜଣଙ୍କୁ ବହୁତ ଜୋରରେ ଭୋକ ଲାଗିଲା। ନିମି କହିଲା, "ଆରେ ସାଙ୍ଗ, ମତେ ଆଜି ବହୁତ ଜୋରରେ ଭୋକ ଲାଗୁଛି, କିଛି ଖାଇବାକୁ ଇଚ୍ଛା ହେଉଛି।" ଟିମି କହିଲା, "ହଁ ରେ ସାଙ୍ଗ, ମତେ ବି ଆଜି ବହୁତ ଜୋରରେ ଭୋକ ହଉଛି। ଚାଲ ଯିବା ଆଉ କିଛି ଖାଦ୍ୟ ଖୋଜି ଖାଇବା।" ତାପରେ ସେ ଦି ଜଣ ପ୍ରଥମେ ଦାସ ବାବୁଙ୍କ ଘରକୁ ଗଲେ, କିନ୍ତୁ ସେଠାରେ ତାଙ୍କୁ କିଛି ମିଳିଲା ନାହିଁ। ତାପରେ ସେମାନେ ମହାନ୍ତି ବାବୁଙ୍କ ଘରକୁ ଗଲେ, କିନ୍ତୁ ସେଠାରେ ବି ତାଙ୍କୁ କିଛି ମିଳିଲା ନାହିଁ। ଶେଷରେ ସେମାନେ ଚୌଧୁରୀ ବାବୁଙ୍କ ଘରକୁ ଗଲେ। ସେଠାରେ ସେମାନେ ଇଆଡ଼େ ଇଆଡ଼େ ଓ ସବୁଆଡ଼େ ଖୋଜି ସାରିଲା ପରେ ତାଙ୍କୁ ମିଳିଲା ରୁଟି। ସେ ସେ ରୁଟିକୁ ଦେଖି ବହୁତ ଖୁସି ହେଇଗଲେ ଓ ସେ ରୁଟିଟାକୁ ଧରି ପଳେଇଲେ। ତାପରେ ନିମି କହିଲା, "ଦେଖ ସାଙ୍ଗ, ଏଇଟା ହେଲା ମୋ ରୁଟି, ମୁଁ ୟାକୁ ପ୍ରଥମେ ଖାଇବି।" ଟିମି କହିଲା, "ନା ନା ନା ନା, ଏଇଟା ହେଇପାରିବନି, ଏଇଟା ମୋ ରୁଟି, ମୁଁ ୟାକୁ ପ୍ରଥମେ ଖାଇବି।" ସେ ଦି ଜଣ ସେ ରୁଟି ପାଇଁ ଲଢ଼େଇ କରିବାକୁ ଲାଗିଲେ, ମିଆଉ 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 ମିଆଉ। ସେଠି ଥିଲା ଗୋଟେ ସେଠି ଗଛ ଉପରେ ବସିଥିଲା ଗୋଟେ ମାଙ୍କଡ଼। ମାଙ୍କଡ଼ ବୁଦ୍ଧି ମହା ଚାଲାକ। ସେ ମାଙ୍କଡ଼ ଆସି ତାଙ୍କୁ କହିଲା, "ଭାଇମାନେ, ତମେ କଣ ପାଇଁ ଲଢୁଛ? ମୁଁ ତମ ସାହାଯ୍ୟ କରିପାରିବି। ମୁଁ ଏଇ ରୁଟିକୁ ଦିଟା ସମାନ ଭାଗରେ ବାଣ୍ଟି ପାରିବି, ଯଦି ତମେ ହଁ କହିବ।" ତାପରେ ଟିମି ନିମି ମାଙ୍କଡ଼କୁ କହିଲେ, "ହଁ ମାଙ୍କଡ଼ ଭାଇ, ତମେ ଏଇ ରୁଟିଟାକୁ ଦିଟା ସମାନ ଭାଗରେ ବାଣ୍ଟି ଦିଅ।" ତାପରେ ମାଙ୍କଡ଼ ସେ ରୁଟିଟାକୁ ଧରିଲା ଓ ତାଙ୍କ ଆଡ଼େ ଅନେଇ, "ମୁଁ ଏଇ ରୁଟିକୁ ଦି ଫାଳ କରିବାକୁ ଯାଉଛି।" ତାପରେ ମାଙ୍କଡ଼ ସେ ରୁଟିଟାକୁ ଦି ଫାଳ କରିଦେଲା। ଓ ଓ, କିନ୍ତୁ ଗୋଟେ ଫାଳ ତ ଆଉ ଗୋଟେ ଫାଳ ବଡ଼। ମୁଁ ଏଇ ବଡ଼ ଫାଳରୁ କିଛି ଖାଇ ଦଉଛି, ଯାହାଦ୍ୱାରା ଏ ବଡ଼ ଫାଳ ୟା ସାଙ୍ଗରେ ସମାନ ହେଇଯିବ। କିନ୍ତୁ ଟିକେ ଟିକେ, ୟା ଦେହରୁ ଟିକେ, ତା ଦେହରୁ ଟିକେ, ଟିକେ ଟିକେ କରି ମାଙ୍କଡ଼ ସେ ସମ୍ପୂର୍ଣ୍ଣ ରୁଟିଟାକୁ ଖାଇଦେଲା ଓ ଖୁସି ମନରେ ଦୌଡ଼ି ପଳେଇଲା। ଆଉ ସେ ଦିଟା ବିଲେଇ ଦୁଃଖୀ ମନରେ। ଏହି କାହାଣୀରୁ ଆମକୁ ଏହା ଶିକ୍ଷା ମିଳେ ଯେ ଯେତେବେଳେ ଦିଟା ଲୋକ ଲଢ଼େଇ କରନ୍ତି, ସେତେବେଳେ ତୃତୀୟ ଲୋକର ଫାଇଦା ହୁଏ। ସେଇଥିପାଇଁ ଆମେ କେବେ ଲଢ଼େଇ କରିବା କଥା ନୁହଁ ଓ ଆମ ଜିନିଷକୁ ଅନ୍ୟମାନଙ୍କ ସାଥିରେ ଖୁସି ମନରେ ବାଣ୍ଟିବା କଥା।